ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା ନୂଆ ଅପଡେଟ୍ ଆର ସପ୍ତାହରେ ଭୟଙ୍କର ବାତ୍ୟା ନଅରେ ପୁଣି ଏକ ଲଘୁଚାପ 48 ଘଣ୍ଟା ପରେ ହେବ ଶକ୍ତିଶାଳୀ ତେବେ ଭୟ ବଢ଼ାଉଛି ବାତ୍ୟା ପାଣିପାଗ ବିଭାଗର ସତର୍କ ସୂଚନା ପୁଣି ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା ଏପଟେ ବର୍ଷିବ ସେପଟେ ଧରିବ ସାରା ଓଡ଼ିଶା ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମାରୁ ବଦଳିଯିବ ପାଗ ବାତ୍ୟାକୁ ନେଇ ବଢୁଛି ଭୟ କାଲିଠୁ ବଦଳିଯିବ ପାଗ ଏସବୁ ଜିଲ୍ଲାକୁ ସତର୍କ ସୂଚନା ହ୍ୟାଲୋ ଫ୍ରେଣ୍ଡସ୍ ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନ୍ଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଯଦି ଆମର ଏ ଚ୍ୟାନେଲରେ ଆପଣ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ଝଡ଼ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ନେଇ ୱିଣ୍ଡ ପୂର୍ବାନୁମାନ କରିଛି ୱିଣ୍ଡର ଆମେରିକା GFS ମଡେଲ ସମ୍ଭାବ୍ୟ ବାତ୍ୟା ଆକଳନ କରିଛି ସେପଟେ ଆମେରିକା ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲସ୍ ଆକଳନ କରିଛନ୍ତି ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ ଏଥିପାଇଁ ପାଗ ଅନୁକୂଳ ରହିଛି ଦକ୍ଷିଣ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି କିନ୍ତୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ଟ୍ରାକ୍ ଓ ତୀବ୍ରତା ବାବଦରେ କୌଣସି ପୂର୍ବାନୁମାନ କରିନାହାନ୍ତି ଜାସନ୍ ନିକୋଲସ୍ ଅନ୍ୟପଟେ ସମ୍ଭାବ୍ୟ ଲଘୁଚାପ ସାମୁଦ୍ରିକ ଝଡ଼ କିମ୍ବା ବାତ୍ୟାର ରୂପ ନେବ କି ନାହିଁ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନୀ କହିଛନ୍ତି ସେପଟେ ନଅରେ ପୁଣି ଏକ ଲଘୁଚାପ 48 ଘଣ୍ଟା ପରେ ଶକ୍ତିଶାଳୀ ହୋଇ ତାମିଲନାଡୁ ପୁଣ୍ଡୁଚେରୀ ତଟମୁହାଁ ହେବ ତେବେ 9 ତାରିଖରେ ଲଘୁଚାପ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ସମ୍ଭାବନା ନେଇ ଆକଳନ କରିଛନ୍ତି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ତେବେ ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ପରେ ଏହା ଶକ୍ତିଶାଳୀ ହୋଇ ତାମିଲନାଡୁ ପୁଣ୍ଡୁଚେରୀ ତଟ ମୁହାଁ ହେବ ବୋଲି ପୂର୍ବାନୁମାନ କରିଛନ୍ତି ଉମାଶଙ୍କର ଦାସ ତେବେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁ ୱେଦର ବିଜ୍ଞାନୀ ଜାସନ୍ ନିକୋଲସ୍ ଏଥିପାଇଁ ପାଗ ଅନୁକୂଳ ରହିଛି ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏନେଇ କିନ୍ତୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ଟ୍ରାକ୍ ଓ ତୀବ୍ରତା ବାବଦରେ ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ କରାଯାଇ ନାହିଁ ତେବେ ଅନ୍ୟପଟେ ଆଗକୁ 2 ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା କିଛି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି ଆଉ ସେପଟେ କଲବଲ କରୁଛି କୁହୁଡ଼ି କୁହୁଡ଼ିର ଚାଦ ତଳେ ଝାରସୁଗୁଡ଼ା ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ଝାରସୁଗୁଡ଼ାରେ ଘନ କୁହୁଡ଼ିର ଆସରଣ ଫଳରେ ଜନଜୀବନ ଅସ୍ତବ୍ୟସ୍ତ ଯାହାକି ବାଧାପ୍ରାପ୍ତ ହୋଇଛି ଆଜି ସକାଳୁ ଚାରିଆଡ଼େ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା ସକାଳୁ ସକାଳୁ କୁହୁଡ଼ିର ମାତ୍ରା ଏତେ ଅଧିକ ଥିଲା ଯେ ଜାତୀୟ ରାଜପଥରେ ଯାନବାହନ ଚଳାଚଳର ଅସୁବିଧା ସୃଷ୍ଟି ହୋଇଥିଲା ତେବେ ସକାଳ 9 ପର୍ଯ୍ୟନ୍ତ ଚାରିଆଡ଼େ କୁହୁଡ଼ି ଲାଗି ରହିଥିଲା ଜାତୀୟ ରାଜପଥରେ ଗାଡ଼ି ଚାଳକଙ୍କୁ ଲାଇଟ୍ ଲଗାଇ ଗାଡ଼ି ଚଳାଉଥିବା ଦେଖାଯାଇଥିଲା ଚଳିତ ବର୍ଷ ଏଭଳି କୁହୁଡ଼ି ପ୍ରଥମ ଥର ପାଇଁ ଦେଖାଯାଇଛି ତେବେ ଦୀପାବଳି ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଏବେ ପୁଣି ଏତେ ପରିମାଣର କୁହୁଡ଼ି ଦେଖି ଦିଲ୍ଲୀ ଭଳି ଝାରସୁଗୁଡ଼ାରେ ମଧ୍ୟ ବାଣ ଫୁଟାଇବା ଯୋଗୁଁ ପ୍ରଦୂଷଣ ମାତ୍ରା ଅଧିକ ବଢ଼ିଥିବା କୁହାଯାଉଛି ଆଉ ସେପଟେ ଆଗକୁ ଭୟଙ୍କର ଶୀତ ବି ମାଡ଼ି ଆସୁଛି ତେବେ ଏପଟେ ଥରିବ ସେପଟେ ବର୍ଷିବ ବର୍ଷା ସାଙ୍ଗକୁ ଥରାଇବ ଶୀତ ଆଉ ସେପଟେ ଭୟ ବଢ଼ାଉଛି ବାତ୍ୟା ତେବେ ଆଗକୁ ନେଇ ଏନେଇ ସ୍ପଷ୍ଟ ସୂଚନା ମିଳିପାରିବ ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ତ ଫ୍ରେଣ୍ଡସ୍ ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ ସେ ପର୍ଯ୍ୟନ୍ତ ମୁଁ ରହିଲି ଜୟ ଜଗନ୍ନାଥ।